ଏସ୍ଆର୍ସିଙ୍କର ସ୍କୁଲ ଖୋଲିବା ସମ୍ପର୍କରେ ଡିକ୍ଲାରେସନ୍ ବାହାର ଆମ ନଜରକୁ ଆସିଛି। ନବମ ଦଶମ ଏକାଦଶ ତ୍ରୟୋଦଶ ଖୋଲିବା ସମ୍ପର୍କରେ ଯେଉଁ ଏସ୍ଆର୍ସି ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହୋଇଛି, କିନ୍ତୁ ଯେଉଁ 16 ତାରିଖରେ ଖୋଲିବା ସମ୍ପର୍କରେ ଏସ୍ଆର୍ସି ଘୋଷଣା କରିଛନ୍ତି। ମୁଁ ବିଭାଗର ସେକ୍ରେଟେରୀଙ୍କୁ ଅଲରେଡି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ ଏସ୍ଓପି ତା'ର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତା'ର ଏସ୍ଓପି ପ୍ରସ୍ତୁତ କରି ତା'ର କେଉଁ ତାରିଖଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି ଏବଂ ଏସ୍ଆର୍ସିଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରସ୍ତାବ ପଠାଇ ଦିଆଯାଇଛି।